ଓଡ଼ିଶାର କେଉଁ ଜିଲ୍ଲା କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କୁ ଦେଇଛି? ଖୋର୍ଦ୍ଧା ଜିଲ୍ଲାର ବକ୍ସି ଜଗବନ୍ଧୁ ବିଦ୍ୟାଧର, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହର ଜଣେ ପ୍ରୋମିନେଣ୍ଟ ଲିଡର। ଢେଙ୍କାନାଳ ଜିଲ୍ଲାର 12 ବର୍ଷର ବାଳକ ବାଜି ରାଉତ ସ୍ୱାଧୀନତା ସଂଗ୍ରାମର ଇତିହାସରେ ସବୁଠାରୁ କମ୍ ବୟସରେ ଦେଶ ପାଇଁ ଶହୀଦ ହୋଇଥିଲେ। ସେହିପରି କଳାହାଣ୍ଡି ଜିଲ୍ଲାର ରିଣ୍ଡୋ ମାଝୀ, କଟକ ଜିଲ୍ଲାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସ, କେନ୍ଦୁଝର ଜିଲ୍ଲାର ଧରଣୀଧର ନାୟକ, ସମ୍ବଲପୁର ଜିଲ୍ଲାର ବୀର ସୁରେନ୍ଦ୍ର ସାଏ, କେନ୍ଦ୍ରାପଡ଼ା ଜିଲ୍ଲାର ଯଦୁମଣି ମଙ୍ଗରାଜ, ଗଜପତି ଜିଲ୍ଲାର ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ବରଗଡ଼ ଜିଲ୍ଲାର ଶହୀଦ ମାଧୋ ସିଂ, ନୟାଗଡ଼ ଜିଲ୍ଲାର କନ୍ଦୁରୀ ପରିଡ଼ା, ପୁରୀ ଜିଲ୍ଲାର ଜୟ ରାଜଗୁରୁ ଏବଂ ଗୋପବନ୍ଧୁ ଦାସ, ଗଞ୍ଜାମ ଜିଲ୍ଲାର ଚକରା ବିଶୋଇ, ଯାଜପୁର ଜିଲ୍ଲାର ନୀଳମଣି ସାମଲ, ଜଗତସିଂହପୁର ଜିଲ୍ଲାର ଗୋପବନ୍ଧୁ ଚୌଧୁରୀ, ବଲାଙ୍ଗୀର ଜିଲ୍ଲାର ଧରମ ସିଂ ମାଝୀ, ସୁନ୍ଦରଗଡ଼ ଜିଲ୍ଲାର ନିର୍ମଳ ମୁଣ୍ଡା, ଭଦ୍ରକ ଜିଲ୍ଲାର ଚକ୍ରଧର ବେହେରା, ଅନୁଗୁଳ ଜିଲ୍ଲାର ମାଳତୀ ଚୌଧୁରୀ ଏବଂ ନବକୃଷ୍ଣ ଚୌଧୁରୀ, ବାଲେଶ୍ୱର ଜିଲ୍ଲାର ନକୁଳ ଓଝା, କୋରାପୁଟ ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକ। ଆପଣଙ୍କ ଜିଲ୍ଲାର ନାଁ କ'ଣ, କମେଣ୍ଟରେ ଲେଖନ୍ତୁ ଏବଂ ଭିଡ଼ିଓକୁ ସେୟାର କରି ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍କୁ ଫଲୋ କରିନିଅନ୍ତୁ।